ଶ୍ରୀମଦ୍ ଭାଗବତ ଅମୃତ କଥା ଆତ୍ମତ୍ରାଣ ଅୟାରମ୍ଭ। ଓଂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ମହାପୁରାଣ, ଯାହାକି ସନାତନ ବା ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ, ତାହା ଅନେକ ଭାଷାରେ ରୂପାନ୍ତରିତ ହୋଇସାରିଛି। କିନ୍ତୁ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ମୂଳ ରଚନା ସଂସ୍କୃତରେ ବହୁ ଆବାହନ କାଳରୁ ହୋଇସାରିଛି ଏବଂ ସେହି ସଂସ୍କୃତ ଶ୍ରୀମଦ୍ ଭାଗବତ ମହାପୁରାଣ ଆଜି ପର୍ଯ୍ୟନ୍ତ ବି ଚଳି ଆସୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ ରୁ ଆଦୃତ ହୋଇଛି ଶ୍ରୀମଦ୍ ଭାଗବତ ଅମୃତ କଥା। ଆତ୍ମତ୍ରାଣ। ବନ୍ଧୁମାନେ, ଆପଣମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ବିଷୟରେ ଜାଣିବା ଦରକାର ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ଆକ୍ଚୁଆଲି କ'ଣ? ଶ୍ରୀମଦ୍ ମାନେ କ'ଣ? ଭାଗବତ ମାନେ କ'ଣ? ମହାପୁରାଣ ମାନେ କ'ଣ? ଶ୍ରୀମଦ୍ ହେଉଛି ଜୀବନ୍ତ ବେଦ, ଯାହାକି ବ୍ରହ୍ମଙ୍କ ଦ୍ୱାରା ରଚିତ ବେଦ ବା ଜ୍ଞାନ, ତାହାକୁ ଲିପିବଦ୍ଧ ହୋଇଛି। ଭାଗବତ ହେଉଛି ଭଗବାନଙ୍କ ପ୍ରଦତ୍ତ ବାଣୀ, ଯିଏକି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ସ୍ୱରୂପ ବିଦ୍ୟମାନ ଥିଲେ। ତାଙ୍କର ମୁଖ ନିଃସୃତ ବାଣୀ, ଅମୃତ ବାଣୀକୁ ହିଁ ଭାଗବତ ମହାପୁରାଣ କୁହାଯାଏ। ବେଦ। ବେଦ ଆଜ୍ଞା ଆପଣମାନେ ଜାଣିଥିବେ ନିଶ୍ଚିତ। ବେଦ ଚାରି ପ୍ରକାରର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବେଦ ଆଜ୍ଞା ବ୍ରହ୍ମଙ୍କ ଦ୍ୱାରା ରଚିତ। ଏହି ବେଦ ହିନ୍ଦୁ ବା ସନାତନ ଧର୍ମର ଜୀବନୀ ରେଖା। ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବେଦ ଆଜ୍ଞା ସମୟ ଅନୁସାରେ ଆମ ମଣିଷମାନଙ୍କୁ ବୁଝିବା ପାଇଁ ସହଜ ହେଲା ନାହିଁ। ସେଥିପାଇଁ ମୁନି ଋଷିମାନେ ବହୁତ ପ୍ରୟାସ କରି ତାକୁ ସରଳାର୍ଥ କରି ଉପନିଷଦ କଲେ। ଉପନିଷଦ ବି ଆଜ୍ଞା ବହୁତ କଷ୍ଟକର ବି ଥିଲା, ତାକୁ ସାଧାରଣ ହିସାବରେ ବୁଝି ହୁଏ ନାହିଁ। ସେଥିପାଇଁ ପୁଣି ସମୟ ଅନୁସାରେ କାଳକ୍ରମେ ସେହି ଉପନିଷଦକୁ ସରଳାର୍ଥ କରି ପୁରାଣ କରାଗଲା। ଏହି ପୁରାଣରେ ହିଁ ଅଛି, ସବୁ କିଛି ଜିନିଷ ଅଛି। ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରର କଥା ମଧ୍ୟ ଏହି ପୁରାଣରେ ଲିପିବଦ୍ଧ ଅଛି। କିନ୍ତୁ ଆଜ୍ଞା ଏ ପୁରାଣକୁ ଏ ମଣିଷ ସମସ୍ତେ ବୁଝିପାରିଲେ ନାହିଁ। ଯେଉଁମାନେ ଅଧ୍ୟୟନ କରିପାରିଥିଲେ, ସାଧନା କରିପାରିଥିଲେ, ସେଇମାନେ ହିଁ ବୁଝିପାରୁଥିଲେ ଏବଂ ପୁଣି ସମୟ ଅନୁସାରେ କାଳକ୍ରମେ ସେ ପୁରାଣକୁ ସରଳାର୍ଥ କରି ଗ୍ରନ୍ଥ କରାଗଲା।
ଗ୍ରନ୍ଥକୁ କିଛି ସମୟ ପରେ ତାକୁ ଆହୁରି ସରଳାର୍ଥ କରାଗଲା, ଯାହାକି ତାକୁ ପୋଥି ରୂପରେ ରଚନା କରାଗଲା। ଯାହାକି ତାଳପତ୍ର ପୋଥି ସେତେବେଳେ ଚଳୁଥିଲା, ଯାହାକି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତାଳପତ୍ର ପୋଥିରେ ଲିପିବଦ୍ଧ ରହୁଥିଲା, ଯାହାକି ନଷ୍ଟ ହେବ ନାହିଁ। ତାପରେ ଆଜ୍ଞା ପୋଥି ବି ବର୍ତ୍ତମାନ ପଢ଼ିବା ପାଇଁ ଏ ମଣିଷ ପାଇଁ ସହଜ ହେଉନାହିଁ। ସେଥିପାଇଁ କିଛି ଜ୍ଞାନୀ ଏବଂ କିଛି ସାଧ୍ୱୀ ପୁରୁଷ ଏ ଆମ ପୃଥିବୀରେ, ଆମ ଭାରତବର୍ଷରେ ସେ ପୋଥିରୁ ସଂଗ୍ରହ କରି ପୁସ୍ତିକା ଆକାରରେ ରଚନା କରିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣର। ଖାଲି ଆଜ୍ଞା ଶ୍ରୀମଦ୍ ଭାଗବତ ମହାପୁରାଣ ନାହିଁ, ଅନେକ ମହାପୁରାଣ, 16 ଖଣ୍ଡ ମହାପୁରାଣ ଅଛି। ବହୁତ ବଡ଼ ବଡ଼ ଗ୍ରନ୍ଥ ବି ଅଛି, ବହୁତ ପୋଥି ବି ଅଛି, ବର୍ତ୍ତମାନ ବହୁତ ବହି ବି ଅଛି। ସେଥିପାଇଁ ତା ଭିତରକୁ ଆମେ ପଶିଲେ ବି କିଛି ଲାଭ ହେବ ନାହିଁ, ପଶିକି ବି ଆମେ କିଛି ଜାଣି ବି ପାରିବା ନାହିଁ। ଆମର ସମ୍ୟକ୍ ଜ୍ଞାନ, କିଞ୍ଚିତ୍ ଜ୍ଞାନ ପ୍ରୟୋଗ କରି ଯେତିକି ଆମେ ଜାଣିପାରିବା, ସେଇଥିରୁ ହିଁ ଆମର ଜୀବମୁକ୍ତିର ଅନୁସନ୍ଧାନ କରିପାରିବା। ଏ ହେଉଛି ସବୁଠାରୁ ବଡ଼ କଥା। ଏହି ଶ୍ରୀମଦ୍ ଭାଗବତ ମହାପୁରାଣର ଆରମ୍ଭରେ ଆତ୍ମକୁ କିଭଳି ଭାବରେ ତ୍ରାଣ କରିହେବ, ଜୀବକୁ କେମିତି ମୁକ୍ତି କରିହେବ, ତାର ଅନୁସନ୍ଧାନ ଆମର ଏ ମଣିଷକୁ କରିବା ନିତାନ୍ତ ଦରକାର। ଯଦି ଆମେ ଆତ୍ମକୁ ବୁଝି ନ ପାରିବା, ମନକୁ ବୁଝି ନ ପାରିବା, ବିବେକକୁ ବୁଝି ନ ପାରିବା, ନିଜ ଇନ୍ଦ୍ରିୟମାନଙ୍କୁ ବୁଝି ନ ପାରିବା, ତାହେଲେ ଆମେ ମଣିଷ ଜନ୍ମ ହୋଇ ଏତେ ଜ୍ଞାନ ଧରି, ଏତେ ବୁଦ୍ଧି ଧରି ଲାଭ ବି କ'ଣ? ତେଣୁ ଇଏ ସଂସାରର ସୃଷ୍ଟି ଆରମ୍ଭରୁ ସମୟ ହେଉଛି ସବୁଠାରୁ ବଡ଼। ସମୟରେ ଆଜ୍ଞା ଗୋଟେ ଚକ୍ର ଥାଏ, ସେହି ସମୟ ଚକ୍ର ହିଁ ସବୁଠାରୁ ମୂଳ ଉତ୍ପତ୍ତି। ସମୟ ପ୍ରଥମେ ସୃଷ୍ଟି ଏବଂ ସମୟରୁ ତାପରେ ହିଁ ଇଏ ବ୍ରହ୍ମାଣ୍ଡ ସୃଷ୍ଟି, ବ୍ରହ୍ମାଣ୍ଡରୁ ବିଶ୍ୱ ସୃଷ୍ଟି, ବିଶ୍ୱରୁ ଆଜ୍ଞା ପୃଥିବୀ ସୃଷ୍ଟି ଏବଂ ପୃଥିବୀରୁ ଅନ୍ୟ ଉପଗ୍ରହ ମାନଙ୍କର ସୃଷ୍ଟି ଏବଂ ଜୀବଜଗତ। ତେଣୁ ସନାତନ ଧର୍ମ ଅନୁସାରେ ସମୟର ଚକ୍ରର ନିର୍ଦ୍ଦେଶରେ 3 ଜଣ ଦେବତାଙ୍କୁ ହିଁ ଆବିର୍ଭୂତ କରାଇଥିଲେ, ଯାହାକି ସେମାନେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମଙ୍କୁ ଦାୟିତ୍ୱ ଦିଆଗଲା ସମୟର ନିର୍ଦ୍ଦେଶରେ, ସମୟ ଦେଇଛି ଦାୟିତ୍ୱ ବ୍ରହ୍ମାଙ୍କୁ, ଯେ ବ୍ରହ୍ମ ଦେବ ତୁମେ ଏ ସଂସାରକୁ ସୃଷ୍ଟି କର। ଏବଂ ବିଷ୍ଣୁଙ୍କୁ ଦାୟିତ୍ୱ ଦେଲା ସମୟ, ହେ ବିଷ୍ଣୁଦେବ ତମେ ଏ ସଂସାରକୁ ଚଳାଅ, କେମିତି ଚଳେଇବ, କେଉଁ ବାଟେ ଚଳେଇବ ସେଟା ତମ ଉପରେ ନିର୍ଭର କରେ। ଏବଂ ମହେଶ୍ୱର, ଏହି ସମୟ କିନ୍ତୁ ମହେଶ୍ୱରଙ୍କୁ ନିର୍ଦ୍ଦେଶ ଦେଲେ, ହେ ମହାଦେବ ତୁମେ ଏ ସଂସାରକୁ ଦିଗ୍ଦର୍ଶନ ଦିଅ ଏବଂ ଯିଏ ଅବାଟକୁ ଯାଉଛି, ଯିଏ ଅଧର୍ମ କରୁଛି, ତାକୁ ତମେ ସଂହାର କର। ତେଣୁ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ଏହି ତ୍ରିଶକ୍ତି, ତ୍ରିଦେବ ହେଉଛନ୍ତି ହିନ୍ଦୁ ସନାତନ ଧର୍ମର ମୂଳ ପିଣ୍ଡ ଦେବତା। ସମୟର ନିର୍ଦ୍ଦେଶରେ ଏ 3 ଜଣ ହିଁ ଯାହା କରିବାର କଥା କରି ଚାଲିଛନ୍ତି। ଯୁଗ ପରେ ଯୁଗ, ଯୋଗ ଆଜ୍ଞା ସୃଷ୍ଟି କରିଛନ୍ତି
କିଏ ସୃଷ୍ଟି କରିଛି? ସମୟ ସୃଷ୍ଟି କରିଛି, ବ୍ରହ୍ମାଣ୍ଡ ସୃଷ୍ଟି କରିଛି, ବିଶ୍ୱ ସୃଷ୍ଟି କରିଛି, ପୃଥିବୀ ସୃଷ୍ଟି କରିଛି, ଜୀବଜଗତ ସୃଷ୍ଟି କରିଛି, ବେଦ ସୃଷ୍ଟି କରିଛି ଏବଂ କାଳକ୍ରମେ ସବୁକିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ପୃଥିବୀ ହେଉଛି ମହିମଣ୍ଡଳ। ଏହି ମହିମଣ୍ଡଳରେ ଜୀବସତ୍ତାକୁ ପଦାର୍ପଣ କରାଇବା ଏହା ଭାରି କଷ୍ଟକର ବ୍ୟାପାର ଥିଲା ଏହି ତ୍ରିଦେବଙ୍କର। ପୁଣି କିଛି ଦିନର ସମୟର ବ୍ୟବଧାନରେ ସମୟ ଯେତେବେଳେ ନିର୍ଦ୍ଦେଶ ଦେଲା, ହେ ବ୍ରହ୍ମଦେବ, ଏବେ ତୁମେ ଜୀବ ସୃଷ୍ଟି କର ଏ ମହିମଣ୍ଡଳରେ, ପୃଥିବୀରେ, ଯାହାକି ଏ ପୃଥିବୀ ଆମକୁ ଜାଣିପାରିବ ଯେ ଆମେ କିଏ। ସମୟ ତ ଦେଖି ହେବ ନାହିଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତ କେବେ ଦେଖି ହେବ ନାହିଁ। ସେଥିପାଇଁ ମୋର ସମ୍ୟକ୍ ଜ୍ଞାନ ଏବଂ ସମ୍ୟକ୍ ଚିନ୍ତାଧାରାରୁ ମୁଁ ଯେତିକି ଜାଣିଛି ଆପଣଙ୍କ ଆଗରେ ସେତିକି ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଆରମ୍ଭରେ ଆପଣମାନଙ୍କୁ ଜଣାଉଛି। ଇଏ ତ ବିରାଟ ବିଷୟ। ଏ ବିଷୟକୁ ଆଜ୍ଞା କେହି ସାରି ନାହିଁ, କେହି ପଢ଼ିପାରି ନାହିଁ, କେହି ବୁଝିପାରି ନାହିଁ, କେହି ପଶି ବି ପାରିନାହିଁ। ସେଥିପାଇଁ ଜୀବନର ଆୟୁଷ ଭିତରେ ସାଧାରଣତଃ ମଣିଷର ଜୀବନ 60, 70, 80, 90, 100 ବର୍ଷ ଭିତରେ ଆଜ୍ଞା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନିବା କେତେ ଯେ ପୁରୁଷ ଲାଗିଯିବ ତାହା କହିହେବ ନାହିଁ। ସେଥିପାଇଁ 100 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ କିଞ୍ଚିତ୍ ମାତ୍ର ପାଣି ଫୋଟକା ପରି ଆଜି ଅଛି, ହଠାତ୍ କେତେବେଳେ 70, 80 ବର୍ଷ ହେଇଯିବ ଏ ମଣିଷ ପୁଣି ସ୍ୱର୍ଗ ପ୍ରାପ୍ତି ହେବ, ସେ ନିଜେ ବି ଜାଣିପାରିବ ନାହିଁ। ସେଥିପାଇଁ ଯେ ଆମକୁ ସମୟ ଥାଉଁ ଥାଉଁ ଆମର କିଞ୍ଚିତ୍ ଜ୍ଞାନ ପ୍ରୟୋଗ କରି ଯଦି ଆମେ ଭଗବାନଙ୍କ କୃପାରୁ, ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ କିଛି ଆତ୍ମଜ୍ଞାନ ପ୍ରାପ୍ତି କରିପାରିବା, ସେ ହିଁ ଆମର ଏ ମଣିଷ ଜୀବନର ମୂଳ ମନ୍ତ୍ର। ତେଣୁ ଆପଣମାନେ କାଳ ବିଳମ୍ବ ନ କରି ନିଜର ଆତ୍ମାକୁ, ବିବେକକୁ, ମନକୁ ସନ୍ତୁଳିତ କରନ୍ତୁ। ଗୁରୁଙ୍କ ଆଶ୍ରୟ ନିଅନ୍ତୁ। ନିଶ୍ଚିତ ଆପଣମାନେ କିଛି ନା କିଛି ଦିବ୍ୟ ଜ୍ଞାନ ପ୍ରାପ୍ତ କରିପାରିବେ। ଏହା ହିଁ ଆରମ୍ଭର ମୂଳ ମନ୍ତ୍ର। ତେଣୁ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମାଣ୍ଡକୁ ହିଁ ତିଆରି କରିଛନ୍ତି। କାହା ନିର୍ଦ୍ଦେଶରେ? ସମୟର ନିର୍ଦ୍ଦେଶରେ। ଏଇ 3 ଜଣଙ୍କ ବିନା ଏ ବ୍ରହ୍ମାଣ୍ଡ, ଏ ସୃଷ୍ଟି, ଏ ସଂସାର ଅସମ୍ଭବ। ଜଣକୁ ଯଦି ଛାଡ଼ି ଦିଆଯାଏ ତାହେଲେ ବିଘଟନ ପ୍ରକ୍ରିୟା ସୃଷ୍ଟି ହେବ।